ଭାଇ ଭାଇ ଆମ ପିଚରେ ଆସିକି ଅନ୍ୟ ପିଲା ଖେଳୁଛନ୍ତି। ଉଠିବୁ ରେ, କୋଉମାନେ ଖେଳୁଛନ୍ତି? ତମେ କାଇଁ ଖେଳୁଛ ଆମ ପଡିଆରେ? ଆମେ ଆମ ଭିତରେ ମାଡ ଉଡି ହେଇକି କିଛି ଲାଭ ନାହିଁ। ଚାଲ ଗୋଟେ ତମର ଆମର ମ୍ୟାଚ୍ କରିଦବା, ଯିଏ ଜିତିବ ସେ ପଡିଆରେ ଖେଳିବ ଆଉ। ହଉ ତାହେଲେ ଠିକ ଅଛି। ଆରେ ଯେତେ ଭଲ ବଲ୍ ପକେଇଲେ ବି ସେ ବାଡେଇ ଦଉଛି, କଣ କରିବି? ଏ ଭାଇ ଏଠି ତାର ଲକି କାର୍ଡ, ସିଏ ଏଇ ବ୍ୟାଟ୍ ବିନା ବାଡେଇ ପକେଇନି। ଆରେ ମୁଁ ଗୋଟେ ଭଲ ଗୁଣିଆ ଜାଣିଛି, କେମିତି ଗୋଟେ କରିକି ତା ବ୍ୟାଟ୍ ଟା ନେଇଯିବା, ଗୁଣି କରିଦେଇକି ଆଣିବା ଯେ ତାର ଆଉ ବାଜିବନି। ହଉ ହଉ ଠିକ ଅଛି। ଭାଇ ରହ ମୁଁ ଟିକେ ପାଣି ପିଇ ଯାଉଛି। ବାବା ଏଇ ବ୍ୟାଟ୍ ଟା ନେଇକି ଟିକେ ଗୁଣି କରିଦିଅ, ତା ବ୍ୟାଟ୍ ରେ ବାଜିବନି। ଲକି ବ୍ୟାଟ୍ ଟା ଆଜି କଣ ମ୍ୟାଚ୍ ଜିତି ପାରିଲେନି? କେଜାଣି ମୁଁ ବି ଜାଣିପାରୁନି। ଆରେ ଆମେ ମ୍ୟାଚ୍ ଜିତିବା ପାଇଁ ତମ ବ୍ୟାଟ୍ ନେଇକି ଗୁଣି କରିଦେଇକି ଆଣିଥିଲୁ।